ଏ ବର୍ଷ ଆକ୍ଟିଭିଟି ସିଜନରେ ତମେ କ'ଣ 12-13 ହଜାର ଟଙ୍କାର ଆକ୍ଟିଭିଟି କିଣିଥିଲ? ଆକ୍ଟିଭିଟି, ଆକ୍ଟିଭିଟି ଗୋଲ୍ଡ, ମ୍ୟାକ୍ସ ସବୁ କିଣିଥିଲ। କିଣିଲା ପରେ ତମର ଏ ଅଞ୍ଚଳରେ କେହି ତାକୁ ବିଶ୍ୱାସ କଲେନି? କେହି ବିଶ୍ୱାସ କଲେ କେହି ବି ବିଶ୍ୱାସ କଲେନି। ଆମର ଏଇ ସାର୍ ବିଶ୍ୱାସ କଲେ? ଆଜ୍ଞା। ସାର୍ ବିଶ୍ୱାସ କରିକି ନେଲେ। କ'ଣ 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 ନେଲେ? ଟିକେ ଗୋଲ୍ଡ, ଆକ୍ଟିଭ ମ୍ୟାକ୍ସ ନେଲେ। ଆଚ୍ଛା, ଓ ଆକ୍ଟିଭ ଗୋଲ୍ଡ, ଆକ୍ଟିଭ ମ୍ୟାକ୍ସ ନେଲେ। ନେଲେ। କିନ୍ତୁ ମୁଁ ଦେଖିଛି ଯେ ମୋତେ ଅଧିକ କ୍ଲୋଜ୍ ମୁଁ ତମ ବାପାଙ୍କ ସହିତ, ରାଜୁ ଭାଇ, ସେ ମୋତେ କହିଲେ ଯେ ସାର୍, ଆମ ଏରିଆରେ ଏ ପ୍ରଡ଼କ୍ଟ ଚାଲିବ ନାହିଁ, ଆଉ ମୁଁ 12-13 ହଜାର ଟଙ୍କାରେ କିଣିଥିଲି, ମୋର ଗୁଡ଼ାଏ ଜିନିଷ ରହିଗଲା। କିନ୍ତୁ ମୁଁ ଆଜି ଆସିଥିଲି ନିଶ୍ଚିନ୍ତ କୋଇଲି। ଡିୟରେଷ୍ଟ ଫ୍ରେଣ୍ଡ, ମୁଁ ଆଜି ଅଛି ନିଶ୍ଚିନ୍ତ କୋଇଲି ଏରିଆରେ, ଯେଉଁଟାକି କଟକ ଜିଲ୍ଲାର ସାଲେପୁର ନିଶ୍ଚିନ୍ତ କୋଇଲି ସେ ପାଖରେ ଅଛି। ସେଠି ଆଜି ମିଟିଂ ଚାଲିଥିଲା ଏବଂ ମିଟିଂ ସରିଗଲା ପରେ କିଛି ବନ୍ଧୁମାନଙ୍କ ସହିତ ମୁଁ ମିଶିଲି। ତ ମିଶିଲା ପରେ ଯେଉଁ ସେମାନଙ୍କର କିଛି ଏକ୍ସପିରିଏନ୍ସ ଶୁଣିଲି, ମୋତେ ଭଲ ଲାଗିଲା ଏବଂ ମୁଁ ସେଥିପାଇଁ କହିଲି ଯେ ଏଇଟା ରେକର୍ଡ଼ିଂ କରିବା। ତ ଏବେ ଡାଇରେକ୍ଟଲି ମୋ ମନ ଯିଏ ଖୁସି କରେଇଦେଲେ, ମୁଁ ତାଙ୍କୁ ଏବେ ଶୁଣିବା, ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବି। ଦୁଇ ଜଣ ବନ୍ଧୁ ଅଛନ୍ତି, ଜଣେ ସିନିୟର, ଆଉ ଜଣେ ବନ୍ଧୁ ଅଛନ୍ତି ଏଠି ଚାଷବାସ ବି କରନ୍ତି ଏବଂ ତା ସହିତ ବର୍ଷରେ 8, 7-8 ମାସ ସିଏ ମଧ୍ୟ ଓଡ଼ିଶା ବାହାରେ ମଧ୍ୟ ଜବ୍ କରନ୍ତି। ସେ ଦୁଇ ଜଣ ବନ୍ଧୁକୁ ମୁଁ ଆଜି ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ଜଷ୍ଟ ଆମେ ଖାଲି ଶୁଣିବା, ଏ ଅଞ୍ଚଳରେ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ସେ ଏଗ୍ରିକଲଚର ପ୍ରଡ଼କ୍ଟ ୟୁଜ୍ କଲେ, କ'ଣ ବେନିଫିଟ୍ ପାଇଲେ, ତାଙ୍କ ମୁହଁରୁ ଆମେ ଶୁଣିବା। ଏଇଠି ବସ ଯେ ପ୍ରଥମେ ଆମେ ଶୁଣିବା ସାର୍ଙ୍କ। ସାର୍, କ'ଣ ଆପଣ କେମିତି କ'ଣ ୟୁଜ୍ କଲେ, କ'ଣ ବେନିଫିଟ୍ ପାଇଲେ, ସାର୍ ଟିକେ କହିବେ। ମୁଁ ରାମଚନ୍ଦ୍ର ଘଡ଼େଇ, ମୋ ଘର ହେଉଛି ଉମର ପଞ୍ଚାୟତ। ଆମ ପାଟରେ ଯେଉଁ ଧାନ ପାଣିରେ ଖାଇଯାଇଥିଲା, ଗୋଟିଏ ଗୋଟିଏ ଗଛ ଥିଲା। ନାୟକ ବାବୁଙ୍କୁ ମୁଁ ଫୋନ୍ କରି ଡକେଇଲି, ଏହା ଏହା ଘଟଣା। ସେ କହିଲେ ଯେ ଆକ୍ଟିଭ 8 ଗୋଲ୍ଡ ମାନେ 30 ଏମ୍ ଏଲ୍ 10 କିଲୋରେ ପକା, 8 ଗୁଣ୍ଠ ବିଲରେ, କିଲୋରେ 3, 30 ଏମ୍ ଏଲ୍, ଟୋଟାଲ 10 kilo 30 M L, 3 M L 30 M L ପକା। ପକାଇଲା ପରେ ତାପରେ କହିଲେ ଯେ ମାସ୍କ ସ୍ପ୍ରେ କରିବେ। ମାସ୍କ ସ୍ପ୍ରେ କଲା ପରେ ମୁଁ 8 ଦିନ ପରେ ଦେଖିବାକୁ ଗଲି, ଗୋଟିଏ ଗୋଟିଏ ଗଛ ସିଏ ହେଇଛି, ଗୋଟିଏ ଲେଖା ହଳା ହଳା ବୁଦା। ତେଣୁ ସେଥିରେ ମୁଁ ପାଇଲି ସେ 8 ଗୁଣ୍ଠ ବିଲରେ, ମୁଁ କହିଲି ଧାନ ହେବନି, କିନ୍ତୁ ସେ 8 ଗୁଣ୍ଠ ବିଲରେ ମୁଁ ପାଇଲି 7 ବସ୍ତା। Thank you sir. ତ ଏବେ ଆଉ ଜଣେ ୟଙ୍ଗ ବନ୍ଧୁଙ୍କୁ ଆମେ ଶୁଣିବା। ଏବଂ ହଁ, ଆପଣ ଜାଣିକି ଆଜି ଆଶ୍ଚର୍ଯ୍ୟ ହେବେ, ଆକ୍ଟିଭିଟି ଚାଷ ସମୟରେ 4-5 ମାସ, 6 ମାସ ତଳେ ସେ ୟୁଜ୍ କରିଥିଲେ। ଆଜି ତାଙ୍କ ତରଫରୁ ସେ ଆଜି କହିଲେ ଯେ ଏତେ ପ୍ରଡ଼କ୍ଟ ଭଲ ଲାଗିଛି ଯେ ତାଙ୍କ ତରଫରୁ କହିଲେ ମୁଁ ମୋଦିକେୟାରରେ ଜଏନ୍ କରିବି, ମୁଁ ଆଇଡି ବାହାର କରିକି ପ୍ରଡ଼କ୍ଟ ୟୁଜ୍ କରିବି। ସେ ଆଜି ତାଙ୍କର ଡକୁମେଣ୍ଟ ଦେଲେ ଏବଂ ଜଏନ୍ ମଧ୍ୟ କଲେ। ସାର୍, ଆଜି ଏଇ ପ୍ରଡ଼କ୍ଟ ଆପଣ ନେଉଛନ୍ତି, ଏଇଟା କ'ଣ ପାଇଁ ନେଉଛନ୍ତି? ନେଉଛନ୍ତି ମାଟିରେ ଦିଆ ହେବା ପାଇଁ, ମାଟିରେ ମୁଗରେ ୟୁଜ୍ କରିବା ପାଇଁ। ମୁଗରେ ୟୁଜ୍ କରିବା ପାଇଁ। ଏବେ ଆଉ ଜଣେ ବନ୍ଧୁଙ୍କୁ ଶୁଣିବା। ସାର୍, welcome sir. ହଁ, ଆଗରୁ ଆକ୍ଟିଭିଟି ବିଷୟରେ ଜାଣିଥିଲେ ଏବଂ 5-6 ବର୍ଷ ତଳେ ୟୁଜ୍ କରିଥିଲେ, ମଝିରେ ଆଉ ପାଇଲେନି। ଯିଏ ଦଉଥିଲେ ସେ କାମ ଫାମ ଛାଡ଼ିଦେଲେ କ'ଣ, ଆଉ ତ ପାଇଲେନି। ଆଉ ଏଇ ବର୍ଷ ଆପଣ ପୁଣି ବିନାୟକ ସାର୍ଙ୍କ ପାଖରୁ, ବିନାୟକ ସାର୍ ଆପଣ କହିଲେ, ଆପଣ ଡିଟେଲ୍ସ ବୁଝେଇଲେ ନା ଆପଣ ଡାଇରେକ୍ଟଲି ଜାଣିଥିଲେ ଯେହେତୁ ମାଗିକି ନେଲେ? ଜାଣିଥିଲେ, ମାଗିକି ନେଲେ। ଓ, ଜାଣିଥିଲେ, ମାଗିକି ନେଲେ। ମୋ ପାଖରେ ନାହିଁ ଆଉ ଅଶୋକ ପୁରା ଏଇ ଦୋକାନରେ ରେଜଲ୍ଟ କ'ଣ ପାଇଲେ? ଏବେ ଆମର ଶହ ଶହ ଲୋକ ଆପଣଙ୍କୁ ଶୁଣୁଛନ୍ତି, କ'ଣ ଟିକେ କୁହନ୍ତୁ। ଏ ନମସ୍କାର, ମୁଁ ପଦ୍ମଚରଣ ଜେନା, ଉମର ପଞ୍ଚାୟତ। ମୁଁ ଘାସ ମରା ଔଷଧ ପକାଇଥିଲି। ଔଷଧ ପଡ଼ିଲା ପରେ ମୋ ଧାନ ପୁରା ଲାଲ ଲାଲ ହେଇଯାଇଥିଲା। ସାରରେ ମିଶାଇକି ଯେଉଁ ଘାସ ମରା ଔଷଧ ପକାଇଥିଲି। ତାପରେ ଏଇ ସାର୍ଙ୍କ ଠାରୁ ନେଇକି ଆକ୍ଟିଭ ଗୋଟେ କିଲୋରେ ସାରରେ 3 ଗ୍ରାମ ଲେଖା ମିଶାଇକି ସେ ଟୋଟାଲ ମାଣଟା ପକାଇଲି, ବହୁତ ଭଲ ରେଜଲ୍ଟ ପାଇଛି। ଏବଂ ଆଜି ମୁଁ ମଧ୍ୟ ସେଇ ମୋଦିକେୟାରରେ ଜଏନ୍ ବି କଲି। ଆଜି ବି ମୋଦିକେୟାରରେ ଜଏନ୍ କଲି। ମାନେ ଇଏ ଏ ଯୋଉ ଆପଣ ଯୋଉ ଜଣେ ଚାଷୀ ହିସାବରେ ଯୋଉ ବେନିଫିଟ୍ ହେଇଥିଲେ, ଏବେ ଆପଣ ଏଇ ପ୍ରଡକ୍ଟକୁ ନେଇକରି ଶହ ଶହ ଚାଷୀଙ୍କ ପାଖରେ ପହଞ୍ଚିବେ। ଆଜ୍ଞା। Thank you. ଏବଂ ମୁଁ ଭଗବାନଙ୍କ ପାଖରେ ଆପଣଙ୍କର ଉତ୍ତର ଉତ୍ତର ଉନ୍ନତି କାମନା କରୁଛି। Thank you, all the best. ଏଠି ଆପଣ ଦେଖିଲେ ତ, ଯିଏକି ଦିନେ ଯେ ବ୍ୟସ୍ତ ହେଉଥିଲେ ଯେତେବେଳେ ପ୍ରଥମେ କହିଲେ ସାର୍, ଏଇ ପ୍ରଡକ୍ଟ ଆମ ପାଖରେ ଚାଲିବନି, ଏବେ ମୋତେ କୁହ ଯେ ତ ଏ ପ୍ରଡକ୍ଟ ତମ ଏରିଆରେ ଚାଲିବ ନା ଚାଲିବ? ବହୁଳ ମାତ୍ରାରେ ଚାଲିବ। ତେଣୁ ଆପଣ ସମସ୍ତେ ଏ ପ୍ରଡକ୍ଟକୁ ବିଶ୍ୱାସ କରନ୍ତୁ, ଏ ପ୍ରଡକ୍ଟକୁ ରାଇଟ୍ ନଲେଜ ଦେଇକରି ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ନିଶ୍ଚିତ ଭାବରେ ଇଏ ପ୍ରଡକ୍ଟ ବହୁଳ ମାତ୍ରା ଚାଲିବ। Thank you, all the best and God bless you.